दशम स्कंद गोपलीला सप्तचत्वारिंश अध्याय श्री शुकवाच शुण राजन महारस कंस जे होइला अरस राम मुष्टिक धरा धरी चाणुर संगे नरहरि हस्तचरणे छंदा छंदी गजकु गज जेने बंदी हे कुआरे कवलियार रामकु से कले प्रहार ए मुष्टिक मुष्टि परिताल देहु गल इ श्रम झाल जानुरे जानु परिबंध कोपे करती वीरनाद मुंडकु मुंड मरा मरी हृदय हृद धरी विड़ी धरी घुराई पुण छाड़ी पुणी बसंती बेगे माड़ी पुणी छाड़ीण पछ घुंचा हुअंती धरा धरी संचा एकुआर एक धरी बेगे गज की पड़े भूमि भागे ए पेली पकाई बेगे उठी हृदय चापंती ब्रज मुष्टि पुणी धरती तले माड़ी मुंडकु मुंड कोड़ा कोड़ी रुधिर बये तनु फाटी पुणी धरती पड़ी उठी पर्वत प्राय बेनी माल जानु तांको वज्रतुल बालक राम कृष्ण दुई मालक संगते जुजाई केमते देखुछंती या हृदय नव सई दया मराई बालुत पुअकु धर्म की सही होयाको सभारे बसी बड़ लोके अधर्म करुछंती थोके सकले कंस प्रीतिकारी धर्म अधर्म न विचारी ए युद्धे बालक बलियार ଏହା न करंती विचार ए बाल पुअकु अनाओ अति सुकुमार देव मुनि जे कहिछंती पूर्वे वेद पुराणर प्रस्तावे अधर्म कूट माया जई केबे न पशिव तई सभार दोष के जानती विचारी प्रवेश नुहंती जानी न जानी नर देही नरके पड़ती से जाई एमते रामकृष्ण तुले समर करुछंती माले एक आर एक शीघ्र टाकी निश्चल करिछंती आखि राम गोविंद मुख चाहि कहंती अंगुली देखाई देख ए कृष्णर बदन गलुछि झाल कणा मान फुटिला पद्म कोसे कि से जल सिंचिला प्राय दिशे देख ए रामर बदन अल्प हासे स्वभावन धन्य से ब्रजभूमि देश पुण्य ही कला शेष माया मनुष्य देह धरी जई बुलंती राम हरि चित्र विचित्र वनमाळे गोपाल पुअंकर मेळे गाई चराई वेणु सने पादे चालंती बने बने ध्वज अंकुश पद्म चिन्ह शंकर पूजे तो समनम ए नंद यशोदा गोप नारी अनेक तपछंती करी अपूर्व मुख यांकर देखि तेजिले घर द्वार पिबंती चक्षुदारे रूप ज्ञानी जनक हरे ताप पयकु जेमते मंथने लोचने डोला अवधाने अगणा पिंडा छेरा देई जेते व्यापार घरे ताई यार नाम गाई तुंडे गोपीए हाट राजदांडे यार पादे मन देई शशुर कंठे गीत गाई धन्य तांकर जीवन कृष्ण हुआने नाही मन ए गोरु चराई वृंदावने जे आसंती रात्रि माने जीवार बेले वेणु गीत शुणी हुअंती विनोहित गोरुबार होई देखी निर्मल करुतांती आखि एमत कहु कहु जने कोप बहिला कृष्ण मने मंचारे बसी तात मात ताड़ती निज करे हस्त ए विधाता करुअछि ଏହା ଆମ୍ଭରେ ନାହିଁ ତାର ଦୟା ନନ୍ଦର ଘରେ ଲୁଚାଇଲୁ ଏବେ कंसर करे देलु विधाता देउछि कषण देखिबु पुत्रଙ୍କ ମରଣ ଦେବକୀ କୃଷ୍ଣ ମୁଖ ଚାହିଁବେନି ନୟନ ଅଶ୍ରୁ ବୋଇ ବୁଡ଼ିଲେ ଶୋକ ମୋହ ଜଳେ ଧରିଛି ବସୁଦେବ କୋଳେ ମନୁଷ୍ୟ ମଣି କଲେ ଭ୍ରାନ୍ତି ପୁତ୍ରଙ୍କ ବଳ ନ ଜାଣନ୍ତି ମାଲଙ୍କ ତୁଲେ ବେନି ବାଳେ ଯୁଦ୍ଧ କରନ୍ତି କୌତୁହଳେ ଏ କୃଷ୍ଣର ମୁଷ୍ଟି ବଜ୍ର ପ୍ରାୟ କମ୍ପଇ ଚାଣୁର କାୟ ମୂର୍ଚ୍ଛିତ ହୋଇ ମହାବଳୀ ମୁଖରୁ ରୁଧିର ନିକିଳି ପୁଣି ଉଠିଲା ଜ୍ଞାନ ପାଇ ଧାଇଁଲା ମୁଥେ କହୁଞ୍ଚାଇ କୃଷ୍ଣର ହୃଦୟରେ ପ୍ରହାରୀ ଗର୍ଜଇ ମହାନାଦ କରି ଚାଣୁର ମୁଷ୍ଟି ପଡ଼ି ହୃଦୟ ଗୋବିନ୍ଦ ନଗୁଞ୍ଚିଲେ ପାଦେ ଏ ଫୁଲ ପେଣ୍ଡା ଏକରେ ଧରି ଗଜ ଶରୀରେ ଯେନେ ମାରି ଚାଣୁର କର କୃଷ୍ଣ ଧରି ବୁଲାଇ ଅନ୍ତରାଳ କରି ଏ ଭୂଇଁରେ ପିଟିଲେ ତକ୍ଷଣ ଚାଣୁର ଛାଡ଼ିଲା ଜୀବନ କୃଷ୍ଣକୁ ଚାହିଁ ବଳରାମ ଦେହ ପଶିଲା ମହାତମ ଏ ବଜ୍ର ମୁଷ୍ଟିଏ ପ୍ରହାରିଲେ ମୁଷ୍ଟିକ ମୁଣ୍ଡ ଚୂର କଲେ ମୁଖରୁ ରୁଧିର ଗଳଇ ପଡ଼ିଲା ମୃତ ପିଣ୍ଡ ହୋଇ ପବନ ଘାତେ ମହାବୃକ୍ଷ ଦେଶନେ ପଡ଼ଇ ପ୍ରତ୍ୟକ୍ଷ କୁକୁଟ ନାମେ ମଲ ଥିଲା ରାମର ନିକଟେ ମିଳିଲା ଏ ବାମ ମୁଷ୍ଟିରେ ମୁଣ୍ଡ ଚୁରି ପଡ଼ିଲା ଘୋର ନାଦ କରି ସଲ ତୋସଲ ମାଲ ଦୁଇ ମିଳିଲେ କୃଷ୍ଣ ପାଶେ ଯାଇ ପାଦ ପ୍ରହାରନ୍ତେ ମୁରାରି ମାଲେ ପଡ଼ିଲେ ନାଦ କରି ଆଉ ଯେତେକ ମାଲେ ଥିଲେ ରଣ ଉପେକ୍ଷୀ ପଳାଇଲେ ମାଲେ ପଳାନ୍ତେ ବେନି ଭାଇ ଡାକନ୍ତି ପଳାଅ କିମ୍ପାଇ ଗୋପ କୁମର ଥିଲେ ସଙ୍ଗେ ମିଳିଲେ ରାମକୃଷ୍ଣ ଆଗେ ମାଲ ବିନ୍ଧାଣ ଗୁରୁତର ଭୂମି କମ୍ପଇ ତରର କୃଷ୍ଣର ମାଲ ଯୁଦ୍ଧ ଦେଖି ଅସୁରେ ଚାହାନ୍ତି ନିରେଖି
କୃତାନ୍ତ ପ୍ରାୟ ରୂପ ଦେଖି ଡରେ ବୁଝିଲେ ବେନିଆକି। କଂସର କମ୍ପଇ ଶରୀର ଦେଖି ହରସ ସୁର ନର। କହନ୍ତି କୃଷ୍ଣ ସାଧୁ ସାଧୁ ତରିଲେ ମାଲଙ୍କ ପ୍ରମାଦୁ। ଏ କୃଷ୍ଣର ଚରଣେ ନୂପୁର ଚାଲନ୍ତେ ବାଜଇ ସୁନ୍ଦର। ଶୁଭଇ ବୀର ତୋର ଧ୍ୱନି ସ୍ତୁତି କରନ୍ତି ସୁରମୁନି। ପଡ଼ି ଅଛନ୍ତି ଅଷ୍ଟମାଲେ ସକଳେ ମାଲେ ପଳାଇଲେ। ଏ ଦକ୍ଷିଣ ଉଗ୍ର ସେନ ବଳା ବାଦ୍ୟ ଶବଦରୁ ଆଇଲା। କୋପେ କମ୍ପଇ ଶିର ଝୁଣି କରେ ଖଡ୍ଗ ଅଛି ଘେନି। ବସୁଦେବର ପୁତ୍ର ଦୁଇ ରାଜ୍ୟ ବାହାରେ ଛାଡ଼ ନେଇ। ନନ୍ଦ ସମ୍ପଦ ଗୋପପୁର ବହନ ଯାଇ କର ଜୁର। ନନ୍ଦ ବସୁଦେବଙ୍କୁ ନିଅ ଶିର ଛେଦିଣ ଶୂଳି ଦିଅ। ଦେବକୀ ଉଗ୍ର ସେନ ତୁଲେ ଚାରିଏଁ ବସିଥିବେ ଶୂଳେ। ଏ ରାମକୃଷ୍ଣକୁ ଧରି ନେଇ ତାହାଙ୍କ ମରଣ ଦେଖାଇ। ଶିର ଛେଦିବି ୟାଙ୍କର ତେବେ ଯେ ଶତ୍ରୁ ଯିବେ ମୋର। ଯେତେ ଗୋପାଳ ପୁଅ ସଙ୍ଗେ ହାଣି ପକାଅ ନେଇ ବେଗେ। ଏମନ୍ତେ କଂସ ମୁକୁ ଶୁଣି କୋପେ ଚାହିଁଲେ ଚକ୍ରପାଣି। କଂସର ମଞ୍ଚାରେ ଉଠିଲେ ସ୍ୱର୍ଗେ ଯେ ଦେବତାଏ ଥିଲେ। ଦେଖି କରନ୍ତି ଜୟ ଜୟ ଅବନି ହୋଇଲା ନିର୍ଭୟ। କୃଷ୍ଣକୁ ଦେଖି କଂସ ଉଠି ଖଡ୍ଗ କଲା ଦୃଢ଼ ମୁଷ୍ଟି। ଉଞ୍ଚାଇ ଗୋବିନ୍ଦ ଉପରେ ଧାଇଁ ପଡ଼ିଲା ରୋଷଭରେ। ସଞ୍ଚାଣ ପ୍ରାୟ ଧାତିକାରେ କେଶ ଧଇଲେ କୃଷ୍ଣ କରେ। ଅସୁର ନ ପାରଇ ଚଳି କୃଷ୍ଣକୁ ଚାହିଁଲା ନିରଳି। ଚକ୍ଷୁ ବାଟରେ ଯିବ ଗଲା କୃଷ୍ଣର ଶରୀର ପଶିଲା। ଏ ନାଗ ଆବରି ଖଗପତି ତେସନେ ଗୋବିନ୍ଦର ଗତି। ରତ୍ନ ମୁକୁଟ କଂସ ଶିରେ କୃଷ୍ଣ ଝିଙ୍କନ୍ତି ତାର ଶିରେ। କଂସର ଧରି ଭାମକର ମାୟା ଭିଆଣ ଚକ୍ରଧର। ଜଗତ ସ୍ୱାମୀ ଯୋଗ ବଳେ ପଡ଼ିଲା ରଙ୍ଗ ସଭା ତଳେ। କଂସ ଉପରେ ଦାମୋଦର ମେଦିନୀ ଦିଶଇ ସୁନ୍ଦର। ଯେତେ ଅସୁର ରାଜା ଥିଲେ କୃଷ୍ଣକୁ ଦେଖି ପଳାଇଲେ। ସମସ୍ତେ ଲୋକଛନ୍ତି ଚାହିଁ ବିକ୍ରମ ସିଂହ ପ୍ରାୟ ହୋଇ। ରଙ୍ଗ ସଭାର ତଳେ ଥାଇ ମୃତ ପିଣ୍ଡକୁ ଘୋଷାରଇ। ଉତାନ କରି ପକାଇଲେ ଗୋପ ବାଳକେ ଡେଇଁ ଗଲେ। ଦେଖି ସାନନ୍ଦପୁର ଜନ ମଥୁରା ନାରୀଙ୍କର ମନ। ଆକାଶେ କୁସୁମ ବରଷି ନିର୍ମଳ ଦଶ ଦିଗ ଦିଶି। ପବନ ବହି ଶୀତଳ ନିର୍ଭୟ ଜଳଇ ଅନଳ। ଆକାଶ ଦିଶଇ ସୁନ୍ଦର ଖଣ୍ଡିଲା ଅବନୀର ଭାର। ଜୟ ଶବଦ ଶୂନ୍ୟ ପୁରୀ ନୃତ୍ୟ କରନ୍ତି ଅପସରି। ଗୀତ ବିନୋଦେ ବିଦ୍ୟାଧରି ବଜାଇ ଦୁନ୍ଦୁଭି ମହୁରୀ। ଲୋକେ କରନ୍ତି ହାହାକାର କେବଲେ ପଡ଼ିଲା ଅସୁର। ଦଇବେ କଂସ ବୀରତେ କୃଷ୍ଣକୁ ଭୟ କରେ ଚିତେ। ଏ ଚଳ ପବନେ କମ୍ପେ ଦେଇ ଭୋଜନ କରନ୍ତେ ଡରଇ। ଭୟେ ନ ସ୍ଫୁରଇ ବଚନ ନିଦ୍ରା ନ ମାଡ଼ଇ ନୟନ। ଯାହାକୁ ଡରୁଥାଇ ନିତ୍ୟ ପ୍ରତ୍ୟକ୍ଷ ଦେଖିଲା ଅଗ୍ରତେ। ଏ ଦେହେ ପଶିଲା କଂସରାୟ ଖଣ୍ଡିଲା ଜନ୍ମ ମୃତ୍ୟୁ ଭୟ। ନିର୍ମଳ ଯୋଗୀଙ୍କ ଦୁର୍ଲଭ କଂସକୁ ହୋଇଲା ସୁଲଭ। କଂସର ଅଷ୍ଟଭ୍ରାତ ଥିଲେ ମିଳିଲେ ରାମକୃଷ୍ଣ ତୁଲେ। କଙ୍କନ୍ୟଗ୍ରୋଧ ଧାଇଁଲେ ଖଡ୍ଗ ଉଭାରି। ଏ ଭାଇ ମରଣେ କ୍ରୋଧ ହୋଇ ବେଢ଼ିଲେ ଗୋବିନ୍ଦକୁ ଯାଇ। ଦେଖି ଧାଇଁଲେ ହଳଧର ବୁଲାଇ ଲବର ମୁଦ୍ଗର। ସିଂହ ଯେସନେ ହସ୍ତି ଯୁଥେ ପିଟନ୍ତି ଅତି ବଳବନ୍ତେ। ପଡ଼ିଲେ ଅଷ୍ଟ ମହାବୀର ମୁଖରୁ ବହଇ ରୁଧିର। ଦେଖି ସାନନ୍ଦ ଦେବଗଣ ବଳଦେବର ବୀରପଣ। ପୁଷ୍ପ ବରଷି ସ୍ତୁତି କରି ଜୟ ଶବଦେ ନର ନାରୀ। କଂସର ଅଷ୍ଟଭ୍ରାତା ତୁଲେ ଯେତେ କାମିନୀ ତାର ଥିଲେ। ବାହାର ହୋଇଲେ ବିକଳେ କାନ୍ଦନ୍ତି ସ୍ୱାମୀ ଧରି କୋଳେ। ମୁଣ୍ଡ ହୃଦରେ କର ତାଡ଼ି ଗଡ଼ନ୍ତି ମହି ତଳେ ପଡ଼ି। ଭୋନାଥ ବିହୀନେ ତୁମ୍ଭର ମଥୁରା ନଦୀ ସେ ସୁନ୍ଦର। ତୁମ୍ଭ ବିଯୋଗେ ମଧୁପୁରୀ ଏବେ ହୋଇଲା ଅତସିରି। ଭୋନାଥ ପ୍ରାଣୀଙ୍କର ତୁଲେ ଦ୍ରୋହ ଚିନ୍ତିଲ ସର୍ବକାଳେ। ତୁମ୍ଭେ ଅସୁର ବୁଦ୍ଧିମନ୍ଦ ସାଧୁଙ୍କ ସଙ୍ଗେ କର ଦ୍ୱନ୍ଦ। ଧର୍ମକୁ ନିଶ୍ଚୟ ଛାଡ଼ିଲ ବାଳକ ହସ୍ତେ ପ୍ରାଣ ଦେଲ। ପ୍ରାଣିକ ହୃଦୟ ଅନନ୍ତ ଜଗତ ଯାର ଗର୍ଭଗତ। ଏ ବ୍ରହ୍ମାଣ୍ଡ ଠାକୁର ମୁରାରି ତା ସଙ୍ଗେ ହୋଇଲ ବୈରୀ। ଇନ୍ଦ୍ରର ପ୍ରାୟତ ମଣିଲ ତାହାଙ୍କ ସଙ୍ଗେ ବାଦ କଲ। ସୃଷ୍ଟି ପାଳନ ଯାର ବାନା ଭକ୍ତ ଜନକ ବଜ୍ରସେନା। ସଂସାରେ ଧର୍ମ ରୂପ ହୋଇ ଭାବ ଅଭାବ ଯେ ଜାଣଇ। ତାର ମହିମା ତ ନ ଜାଣି ଦ୍ରୋହ ଚିନ୍ତିଲ ତୁମ୍ଭେ ପୁଣି। ଏ ଡରିବା ଉଚିତ ତୁମ୍ଭର ନାଥ କଲ ମଧୁପୁରମ୍। କହନ୍ତି ବ୍ୟାସଙ୍କ ନନ୍ଦନ ଗୋବିନ୍ଦ ଶୁଣିଲେ ରୋଦନ। ଛାଡ଼ିଲେ କଂସ କୋପ ମନ ଦୟା ସାଗର ଭଗବାନ। ରାଜକାମିନୀ ମଧ୍ୟେ ଯାଇ ବିଜୟ ବ୍ରହ୍ମାଣ୍ଡ ଗୋସାଇଁ। ଲୋକ ବ୍ୟବହାର ନରହରି ଲୋଚନୁ ବହେ ଅଶ୍ରୁବାରି। କାନ୍ଦନ୍ତି ନାରୀଙ୍କର ମେଳେ ଗୋବିନ୍ଦ ମାୟା ଯୋଗ ବଳେ। କହନ୍ତି ମୋର କର୍ମ ମନ୍ଦ ବିଧାତା କରିଅଛି ଛନ୍ଦ। ଜାତ ହୋଇଲି ବନ୍ଦୀ ଘରେ ପିତା ମୋହର ନେଲା ଡରେ। ଏ ଲୁଚିଲି ନନ୍ଦର ମନ୍ଦିରେ ସୋଦର ମାମୁଁଙ୍କର ଡରେ। ଗଉଡ଼ ପଣେ ଦିନ ନେଇ ମୋହର କୂଳ ମୂଳ ନାହିଁ। ସେବକ ପ୍ରାୟ ନନ୍ଦ ଘରେ ଅନ୍ନ ପୁଡ଼ାଏ ଘେନି କରେ। ବନେ ଭୁଞ୍ଜଇ ଏକ କାଳେ ନିଦ୍ରା ନ ମାଡ଼େ ରାତ୍ରି ହେଲେ। ପ୍ରଭାତ ହେଲେ ବନେ ଯାଇ ଏମନ୍ତେ ଜୀବନ ପୋଷଇ। ଯେତେ ପଡ଼ିଲା ରିଷ୍ଟ ମୋତେ ସୁମରି କହିବି ମୁଁ କେତେ। ମୋହର ଦୁଃଖ ସୁଖେ ଥାଇ ମଉଳା ତା ନ ଜାଣଇ।
ମାଇଲା ମୋର ସଡ଼ ଭାଇ ପିତା ମାତାଙ୍କୁ ଦୁଃଖ ଦେଇ। ଏ ମୋତେ ମାରିବ ବିଚାରିଲା ଅକ୍ରୂର ହସ୍ତେ ଅଣାଇଲା। ଧନୁଯାତ୍ରା ଯେ ମିଛ କଲା ଦ୍ୱାରେ ଯେ ହସ୍ତିଏ ରଖିଲା। ଏ ଦୈବେ ତାହାଠୁ ନିସ୍ତରିଲି ମାମୁକ ଛାମୁରେ ମିଳିଲି। ତେବେ ଗୋଦୟାହୀନ କଲା ମାଲଙ୍କ ସଙ୍ଗେ ଯୁଝାଇଲା। ତହିଁ ବଞ୍ଚିଲି ପୁଣ୍ୟ ବଳେ ମିଳିଲି ଯାଇ ମଞ୍ଚା ତଳେ। ବୋଇଲା କୋପ ଭର ହୋଇ ତଡ଼ାଇ ଦିଅ ବେନି ଭାଇ। ବସୁଦେବଙ୍କୁ ନନ୍ଦ ସଙ୍ଗେ ହାଣି ପକାଅ ନେଇ ବେଗେ। ଦେବକୀ ସଙ୍ଗେ ଉଗ୍ରସେନ ଶୂଳିରେ ବସାଅ ଭବନ। ନନ୍ଦ ସମ୍ପଦ କର ଜୁର ଗ୍ରାମ ରାମ ଗୋବିନ୍ଦ ପଛେ ମାର। ତା ଶୁଣି ଉଠିଲି ମଞ୍ଚାରେ ତା କୋପ ଶାନ୍ତି କରିବାରେ। ପାଦେ ପଡ଼ିଲି ମୁଇଁ ଯାଇ ଧାଇଁଲା ଖଡ଼ଗ ଉଞ୍ଚାଇ। ତା ଦେଖି ହୋଇଲି ବିକଳ ବେଗେ ଧଇଲା ମୋର ବାଳ। ମଞ୍ଚାରୁ ଦେଲା ଫୋପଡ଼ାଇ ତଳେ ଗୋ ପଡ଼ୁଥିଲି ମୁଇଁ। ବିକଳେ ଧଇଲି ପୟର ପଡ଼ିଲା ମୋହର ଉପର। ମଞ୍ଚାରୁ ପଡ଼ି ମାମୁଁ ମଲା ମୋତେ ଗୋ ଦୈବ ରଖିଲା। ମୋହର କର୍ମେ ନାହିଁ ଭୋଗ ରାଜା ଭଣଜା ପଣେ ଯୋଗ୍ୟ। ଅରଜ ଥିଲି ଯାହା ପୂର୍ବେ ଫଳିଲା ତାହା ଆସି ଏବେ। ମାୟା ସଂସାର ଇ ମୋତେ ଜନ୍ମ ମରଣ ବେନି ପତେ। ପ୍ରାଣୀ ହୁଅନ୍ତି ଆତଜାତ କର୍ମର ଫଳ ସେ ପ୍ରାପତ। ପଥୁକି ପଥ ଶ୍ରମ ପାଇ ବସନ୍ତି ବୃକ୍ଷ ତଳେ ଯାଇ। ଏମନ୍ତ ପ୍ରାୟ ଜନ୍ତୁ ମେଳି ମାୟା ସଂସାରେ ବିଷ୍ଣୁ କେଳି। ଏ ତୁମ୍ଭେ ଗର୍ଜି ଅଛ ଯାହା ଅବଶ୍ୟ ଭୁଞ୍ଜି ଭଟିତା। ଏମନ୍ତ କହି ଭଗବାନ ମୋହିଲେ ମାଇଙ୍କର ମନ। ଆଶ୍ୱାସ କରି କଂସ ନାରୀ ବଦନ ପୋଛିଲେ ମୁରାରି। ଜଣ ଜଣକେ ବୋଧ କଲେ ଅନଳେ କଂସ ପୋଡ଼ାଇଲେ। ଅଷ୍ଟମଲଙ୍କୁ ଅଗ୍ନି ଦେଇ ରାମ ଗୋବିନ୍ଦ ବେନି ଭାଇ। ପିତା ମାତାଙ୍କ କଷ୍ଟ ଚାହିଁ ନୟନୁ ଅଶ୍ରୁ ଜଳ ଚାହେଁ ଭାଇ। ଦେବକୀ ବସୁଦେବ ପାଦେ ପଡ଼ିଲେ ଶୋକ ଗଦ ଗଦେ। ଦେଖି ଚକିତ ପିତା ମାତ ତୋଳି ବସାଇ ଗୋପୀନାଥ। ଭୟେ କମ୍ପତି ଥର ହର କହନ୍ତି ଶରଣ ତୋର। ଅନାଦିନାଥ ନିରଞ୍ଜନ ଆମ୍ବର ଦୋଷ ତୁ ନଘେନ। ପୁତ୍ର ପ୍ରାୟକ ତୋତେ ମଣି ଦ୍ରୋହ ଚିନ୍ତିଲୁ ଚକ୍ରପାଣି। ସେ ଦୋଷ ନଘେନି ଆମ୍ବର ବନାଥ ରକ ଦାମୋଦର। ଏମନ୍ତ କହି କମ୍ପେ କାଏ ଚକ୍ଷୁ ବୁଝିଲେ ମହାଭୟେ। କହନ୍ତି ସୁକ ମୁନିବର ଜାଣିଲେ ପ୍ରଭୁ ଗଦାଧର। ବଳଦେବକୁ ଅନାଇଲେ କହନ୍ତି ଜ୍ଞାନ ଏ ପାଇଲେ। ଆମ୍ବକୁ ଚିହ୍ନିଲେ ଏ ଆଜ କେମନ୍ତେ ହୋଇ ଦେବ କାର୍ଯ୍ୟ। ଏମନ୍ତ କହି ବିଚାରିଲେ କୃଷ୍ଣ ଯେ ମାୟା ପ୍ରକାଶିଲେ। ପିତା ମାତାଙ୍କ ଦେହେ ଯାଇ ପଶିଲେ ଶୋକ ହୋଇ। ସେ ମାୟାଧର ପାଦ ଗତେ ଭଜଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସହିତାଂ 82 ଦଶମ ସ୍କନ୍ଧେ ମଲ୍ଲଯୁଦ୍ଧେ कंस संहारणे नाम सप्तचत्वारिंशोऽध्यायः। भोलानन्दे कवार हरि हरि बोल।